ସୁରୁଖୁରୁରେ ଶେଷ ହୋଇଛି 25 ବର୍ଷ ପରେ ପଡ଼ୁଥିବା ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ, କିନ୍ତୁ କୁଠାରଘାତ ହେଇଛି ନାଗାର୍ଜୁନ ବେଶ ପ୍ରଦାନକାରୀ ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ପରିବାର ସହ। କ'ଣ ହେଇଛି ତାଙ୍କ ସହିତ କୁଠାରଘାତ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ନାଗାର୍ଜୁନ ବେଶ ପ୍ରଦାନକାରୀ ଚକ୍ରକୋଟ ବଳରାମ ଖୁଣ୍ଟିଆ ଏବଂ ତାଙ୍କ ଧର୍ମପତ୍ନୀ ଉପସ୍ଥିତ ଅଛନ୍ତି। ଆପଣ ଜାଣିଛନ୍ତି ପବିତ୍ର ଦଶହରା ଦିନ ନାଗାର୍ଜୁନ ବେଶର ସାମଗ୍ରୀ ଅନୁକୂଳ କରାଯାଇଥିଲା, ବିଧିବଦ୍ଧ ଭାବରେ ରୀତିନୀତି ଅନୁଯାୟୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା, ହୋମଯଜ୍ଞ କରାଯାଇଥିଲା। ତାଙ୍କ ଧର୍ମପତ୍ନୀ ମଧ୍ୟ ହୋମଯଜ୍ଞରେ କର୍ତ୍ତା ହୋଇକି ବସିଥିଲେ ଏବଂ ଚକ୍ରକୋଟ ବଳରାମ ଖୁଣ୍ଟିଆ ମଧ୍ୟ କର୍ତ୍ତା ହୋଇକି ବସିଥିଲେ। କ'ଣ ରହିଲା ବାସ୍ତବିକ ଅସୁବିଧା, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ହେଇଛି ଆପଣଙ୍କର ଅସୁବିଧା, ଯାହା ଆପଣଙ୍କର ସ୍ୱାମୀ ଯାହା କହୁଥିଲେ, ଆପଣ ଟିକେ ମହାପ୍ରଭୁଙ୍କୁ ଦର୍ଶନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ରତ୍ନ ସିଂହାସନରେ, ଯାହାଫଳରେ ଆପଣ ଆପଣଙ୍କ ହବିଷ ଭାଙ୍ଗି ନାହାନ୍ତି। ହବିଷ ନ ଭାଙ୍ଗିବାରୁ କ'ଣ ହେଉଛି ଅସୁବିଧା? ତ ମାସେ ପର୍ଯ୍ୟନ୍ତ ଆମେ ଯେମିତି ହବିଷ ଅଭଡ଼ା ଖାଉଥିଲୁ ଆଉ ଏକ ବକ୍ତ ଖାଇକି ରହୁଥିଲୁ, ସେହିପରି ଭାବରେ ଏବେ ବି ଆମେ ସେମିତି ଅଛୁ। ଯେହେତୁ ଆମେ ଚତୁର୍ଥମୂର୍ତ୍ତିଙ୍କୁ ଦର୍ଶନ କରୁନୁ, ତ ଆମେ ଭାତ ଖାଇବା କଥା ନୁହେଁ, ତ ସେହିପରି ଭାବରେ ଅଛୁ ଆମେ। ବଡ଼ କଥା ହେଉଛି ଆପଣଙ୍କର ସ୍ୱାମୀଙ୍କର ଯାହା କହିବା କଥା ହେଉଛି, ଯେତେବେଳେ ନାଗାର୍ଜୁନ ବେଶ ସରିଯାଏ, ଆପଣ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କଲେ, ଆପଣ ଯେଉଁ ଏକ ମାସ କାଳ ହବିଷାରଣ କରିଥିଲେ, କାରଣ ଆପଣ ଦଶହରା ଦିନ କର୍ତ୍ତା ହୋଇକି ମଧ୍ୟ ବସିଥିଲେ, ସମସ୍ତେ ସାରା ଦୁନିଆ ଦେଖିଲା, ଆପଣ ଯେଉଁ କର୍ତ୍ତା ହୋଇକି ବସିଥିଲେ, ହବିଷାରଣ ଗ୍ରହଣ କରିକି ଆପଣ ବସିଥିଲେ, ଏବଂ ହବିଷାରଣ ଉଦ୍ଯାପିତ କେବେ ହେବା କଥା ଏବଂ ହବିଷାରଣର ପରମ୍ପରା କ'ଣ? ସେଦିନ ଆମେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସିଂହାସନରେ ଦର୍ଶନ କଲେ, ବେଶରେ ବସିଥିବା ସମୟରେ ଦର୍ଶନ କରିବା ଉଚିତ। ତାପରେ ଆମେ ଘରକୁ ଆସିକରି ବେଶ ଆସିଲା ପରେ ଘରକୁ ଆମେ ଘରେ ଆମର ରୋଷେଇ ହେଇକିରି ଯେମିତି ଆଜ୍ ୟୁଜୁଆଲ୍ ଖାଇବା କଥା ସେମିତି ଖାଇବା। ତାହେଲେ ଆପଣ ବର୍ତ୍ତମାନ ସୁଦ୍ଧା ହବିଷାରଣ କ'ଣ ପାଇଁ ଆପଣଙ୍କ ହବିଷକୁ ଉଦ୍ଯାପିତ କରିନାହାନ୍ତି, ଅସୁବିଧା କେଉଁଠି ରହିଲା? ଆମେ ପତିତ ଭବନଙ୍କୁ ଦର୍ଶନ କରୁଛୁ, କିନ୍ତୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ତ ଦର୍ଶନ କରିନୁ ନା, ତ ଚତୁର୍ଥମୂର୍ତ୍ତିଙ୍କୁ ଦର୍ଶନ ପରେ ହିଁ ଆମେ ଆମର ହବିଷାରଣ ଉଦ୍ଯାପିତ କରିବା କଥା। ରେକର୍ଡ ଅଫ୍ ରାଇଟ୍ସ ଅଛି କି ଆପଣ ଚତୁର୍ଥମୂର୍ତ୍ତିଙ୍କୁ ଦର୍ଶନ କଲେ ଆପଣଙ୍କର ହବିଷାରଣ ଗ୍ରହଣ କରିବେ, ହବିଷ ଉଦ୍ଯାପିତ କରିବେ? ଆଜ୍ଞା, ସେଇଟା ବି ଅଛି ଯେ ସେଇଦିନ ହିଁ ଆମେ ଦର୍ଶନ କରିବା କଥା। ଆମେ ଲିଖିତ ଅନୁଯାୟୀ ରିକ୍ୱେଷ୍ଟ ଗୋଟେ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ ମନ୍ଦିର ଅଫିସ୍କୁ, କିନ୍ତୁ ସେମାନେ ଆଗ୍ରହ କଲେନି। ତ ଆମେ ଚାହୁଁନଥିଲୁ ସେଦିନ କିଛି ବିଶୃଙ୍ଖଳା ହଉ ବୋଲି, ମହାପ୍ରଭୁଙ୍କ ବେଶ ସୁରୁଖୁରୁରେ ହଉ, ଯଦି ମୁଁ ନ ଦେଖିଲି ନାହିଁ ପୁଣି କେବେ। ଲେଡ଼ିଜ୍ ପୋଲିସମାନଙ୍କୁ କିନ୍ତୁ ଆଲାଉ କଲେ, ଯେଉଁମାନେ ଫୁଲ ଗୁନ୍ଥୁଛନ୍ତି ସେମାନଙ୍କୁ ଆଲାଉ କଲେ, ତାପରେ ବୋଝିଆ ତୁଣିଆ ସମସ୍ତେ ଗଲେ, କିନ୍ତୁ ମୋ ପାଇଁ ହେଲାନି। ଇଟ୍ସ ଓକେ, ସେଦିନ ହେଲାନି ଠିକ୍ ଅଛି, କିନ୍ତୁ ତାପରେ ମୋତେ ଆଲାଉ କରିବା କଥା ଗୋଟେ ଦିନ ପାଇଁ, ତ ସେଇଟା ହେଇନି, ସେଇଟା ଗୋଟେ ଦୁଃଖ ରହିବ। ଅସୁବିଧା କେଉଁଠି? ମନ୍ଦିର ପ୍ରଶାସନ ହିସାବରେ ଯଦି ରେକର୍ଡ ଅଫ୍ ରାଇଟ୍ସ ହିସାବରେ ଆପଣ କର୍ତ୍ତା ହୋଇକି ବସିଲେ, ତାହେଲେ ଆପଣଙ୍କର ଯେଉଁ ରେକର୍ଡ ଅଫ୍ ରାଇଟ୍ସ ନିୟମ କହୁଛି ଆପଣ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କଲେ ହବିଷ ଉଦ୍ଯାପିତ ହେବ, ଅସୁବିଧା କେଉଁଠି ରହିଲା? ମନ୍ଦିର ପ୍ରଶାସନକୁ ଆପଣ ଅବଗତ କଲେ କି? ଆଜ୍ଞା, ଆମେ ଆପ୍ଲିକେସନ୍ ଦେଇଥିଲୁ, ତା ପୂର୍ବରୁ ଆପ୍ଲିକେସନ୍ ନୀତି ପ୍ରଶାସକ ମୁଖ୍ୟ ପ୍ରଶାସକଙ୍କୁ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ସେମାନେ ଇଣ୍ଟରେଷ୍ଟ ନେଲେନି, ଆଲାଉ କଲେନି, ତ ସେଦିନ କଲେନି। ଯଦି ଅନ୍ୟମାନଙ୍କୁ କେମିତି କଲେ? ଆପଣ ମିଡ଼ିଆ ଥ୍ରୁରେ ଆମେ ବି ଦେଖିଲୁ, ଅଣସେବାୟତ ବି ଗଲେ, ପୋଲିସ ବି ଗଲେ, ଆଉ ଲେଡ଼ିଜ୍ ପୋଲିସ ବି ଗଲେ। ଯଦି କରୋନା କଟକଣା ଥିଲା, ତାହେଲେ ମୁଁ ବି ତ ରାଜି ଅଛି ଯେ ମୋତେ ବି କୋଭିଡ଼ ଟେଷ୍ଟ କରିକିରି ମୋର ନେଗେଟିଭ ରିପୋର୍ଟ ଦେଖିକି ମୋତେ ଆଲାଉ କରନ୍ତୁ। ବର୍ତ୍ତମାନ ଚାହୁଁଛନ୍ତି, ବର୍ତ୍ତମାନ ଯଦି ଆପଣଙ୍କୁ ସେ ଦର୍ଶନର ସୁଯୋଗ ମିଳେ, ଆପଣ ଆପଣଙ୍କ ହବିଷକୁ ଉଦ୍ଯାପିତ କରିବେ? ଆଜ୍ଞା, ଯେବେ ବି ତ ଦର୍ଶନ ମିଳିବ ସେବେ ଯାଇ ମୁଁ ଅପେକ୍ଷା କରିଛି, ଯେଉଁଦିନ ମନ୍ଦିର ଖୋଲିବ ଯଦି ମୋତେ ତା ଭିତରେ ଆଲାଉ କଲେ ତ ଠିକ୍ ଅଛି, ନହେଲେ ଯେବେ ସର୍ବସାଧାରଣ ପାଇଁ ଖୋଲିବ ସେଦିନ ପର୍ଯ୍ୟନ୍ତ ବି ଅପେକ୍ଷା କରିଛି। ଜାଣିବାକୁ ଚାହିଁବୁ କେବଳ ଆପଣ ଆପଣଙ୍କ ସ୍ୱାମୀ ହବିଷ ଗ୍ରହଣ କରୁଛନ୍ତି ନା ଆପଣଙ୍କ ପରିବାରରେ ଯେଉଁ ଛୋଟ ଛୁଆ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହବିଷ ଗ୍ରହଣ କରୁଛନ୍ତି? ନାଇଁ, ହବିଷ ତ ସମସ୍ତେ ଗ୍ରହଣ କରୁଛନ୍ତି, ହବିଷ ଗୋଟେ କଥା ନୁହଁ, ବହୁତ ରିଚୁଆଲ୍ସ ଅଛି ଯେଉଁଟାକି ଆମେ ଆଜି ଯାଏଁ ପାଳନ କରୁଛୁ, ଯେ ଆମେ ଅନ୍ୟ କାହା ଘରେ ଶୋଇବୁନି କି କାହା ଘର ଖାଦ୍ୟ ବି ଖାଇବୁନି କି କାହା ଘରକୁ ବି ଆମେ ଯାଉନୁ, ସେଗୁଡ଼ାକ ବି ଆମ ପିଲାମାନେ ଉପରେ ପାଳନ କରୁଛନ୍ତି। ଆପଣଙ୍କ ଛୁଆ ଯଦି କହିବେ କିଛି ବାହାର ଜିନିଷ କିଣିକି ଆଣି ଖାଇବାକୁ ଦେବାକୁ ଆପଣଙ୍କୁ, ଆପଣ ସେଠି କ'ଣ କହିବେ, ତାର ଉତ୍ତର ଆପଣ କ'ଣ ଦେବେ? ନାଇଁ, ପିଲାମାନେ କେମିତି କି ଜାଣି ଆଜି ପର୍ଯ୍ୟନ୍ତ ରିକ୍ୱେଷ୍ଟ କରିନାହାନ୍ତି ଯେ ବାହାର ଜିନିଷ ଖାଇବୁ କି ପିଆଜ ରସୁଣ ଜିନିଷ ଖାଇବୁ କି କୌଣସି କଥା ଆଜି ସେମାନେ କହିନାହାନ୍ତି ଭଗବାନଙ୍କ ଦୟାରୁ, ମେବି ପରେ କହିପାରନ୍ତି, କିନ୍ତୁ ତାଙ୍କୁ ଆମେ ବାରଣ କରିବୁ, ସେଇଟା କରିବେନି ସେ। ଯଦି ସେମାନେ କହିଲେ ମା ହିସାବରେ ଯଦି ଆପଣ ଯୋଗେଇ ନ ପାଇଲେ ସେମାନଙ୍କୁ, କାରଣ ଆପଣ ବନ୍ଧା ହେଇଯାଇଛନ୍ତି ସେ ରେକର୍ଡ ଅଫ୍ ରାଇଟ୍ସର ନିୟମରେ, ଆପଣ ବନ୍ଧା ହେଇଯାଇଛନ୍ତି, ଆପଣ ଦର୍ଶନ କରିନାହାନ୍ତି ବୋଲି ହବିଷ ଉଦ୍ଯାପିତ କରିନାହାନ୍ତି, କିନ୍ତୁ ଯଦି ପିଲାମାନେ ଆପଣଙ୍କୁ କହିଲେ ବାହାର ଜିନିଷ କିଛି ଖାଇବାକୁ ମାଗିଲେ ଆପଣ ତ ବାରଣ କରିପାରିବେନି, ମା ହିସାବରେ କେତେ କଷ୍ଟ ହେବ ସେତେବେଳେ ମନରେ, ନା ମନକୁ ବୁଝେଇକି ରହିବେ ସେଇ କାଳିଆ ସାଆନ୍ତର ଆଶୀର୍ବାଦକୁ ଅପେକ୍ଷା କରିବେ? ନିହାତି, ମହାପ୍ରଭୁଙ୍କ ପାଇଁ ସବୁକିଛି, ଆଉ ଆମ ପୂର୍ବପୁରୁଷମାନେ ବି କିଛି ଗୋଟେ ଲେଖିକି ରଖିଛନ୍ତି ଯେ ସେଇ ଦିନ ଭିତରେ ଆମେ କ'ଣ ରିଚୁଆଲ୍ସ ପାଳନ କରିବୁ, ତ ତା ଏଣ୍ଡିଂରେ ବି ଲେଖିଛନ୍ତି ଯଦି ନ କରିବ ଏଇ ରିଚୁଆଲ୍ସ, ଏଇ ପରିବାର ପାଳନ ନ କରିବ ନିହାତି କ୍ଷତି ହେବ,
ତ ଗୋଟେ ବହୁତ ବଡ଼ କ୍ଷତି ଆମେ ସହିଛୁ 2-3 ମାସ ତଳେ ମୋ ଶାଶୁଙ୍କ ଦେହାନ୍ତ ହେଇଯାଇଥିଲା। ସେଇଟାକୁ ବି ଭୟ କରୁଛି ଯେ ଭଗବାନ କରନ୍ତୁ ସବୁକିଛି ଭଲରେ ହେଇଯାଉ। ମହାପ୍ରଭୁଙ୍କ ବେଶ ସରିଲା କିନ୍ତୁ ଆମର ଅଧୁରା ରହିଗଲା, ଆମର ରିଚୁଆଲ୍ସ ମାନେ ଯେଉଁ ହବିଷାରଣ ବଗେରା ପୂଜା ପିଠି, ତାପରେ ବି ଗୋଟେ ଛୋଟ ପୂଜା ବି ଅଛି। ଆମେ ଯେଉଁଦିନ ହବିଷାରଣ ଛାଡ଼ିବୁ ଆମର ଚକ୍ରକୋଟଙ୍କ ପାଖରେ ଗୋଟେ ଛୋଟ ପୂଜା ବି ଅଛି। ପ୍ରଶାସନକୁ ଅନୁରୋଧ କରିବେ ହବିଷକୁ ଆପଣ ଉଦ୍ଯାପିତ କରିବାକୁ କ'ଣ ଅନୁରୋଧ କରିବେ? କାରଣ ଆଖି ଆଗକୁ ଆସୁଛନ୍ତି ଛୋଟ ଛୋଟ ପିଲା, ଯଦି ମାଆ ହେଇକି ପିଲାଙ୍କର ଖୁସିର ଜିନିଷ ଆପଣ ଦେଇ ନପାରିବେ ନିଶ୍ଚିତ ଭାବରେ ଆପଣଙ୍କର ମନକୁ ବହୁତ କଷ୍ଟ ହେବ। ତ ପ୍ରଶାସନକୁ କ'ଣ ଅନୁରୋଧ କରିବେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆପଣ ଆପଣ ହବିଷକୁ ଉଦ୍ଯାପିତ କରିବେ? ଆଜ୍ଞା ନିହାତି, ମୁଁ ତ ଚାହିଁବି ଯେ ଗୋଟେ ଥର ଆମକୁ ଦର୍ଶନ ପାଇଁ ଆମ ପରିବାରକୁ ସୁଯୋଗ ଦିଆଯାଉ, ତାପରେ ଦେଖାଯାଉ। ନିଶ୍ଚିତ ଭାବରେ ମାଆଙ୍କର ମନ ଅନେକ ଦୁଃଖ, ଯେହେତୁ ପିଲାମାନେ ବର୍ତ୍ତମାନ ହବିଷରେ ଅଛନ୍ତି, ହବିଷାରଣ ଗ୍ରହଣ କରୁଛନ୍ତି, ଉଦ୍ଯାପିତ କରୁନାହାନ୍ତି, ସେ ମା ମନ କଥା ମା ହିଁ ଜାଣିଛି। ପିଲାମାନଙ୍କ ମନ କଥା ଆମେ ଆଲୋଚନା କରିବା। ଆମ ସହିତ ଚକ୍ରକୋଟ ବଳରାମ ଖୁଣ୍ଟିଆ ଅଛନ୍ତି। ବଳରାମ ବାବୁ, କେତେ କଷ୍ଟ ମନ୍ଦିର ପାଖରେ ଆମେ ଦେଖିଲୁ ଆପଣଙ୍କ ଆଖି ଛଳ ଛଳ ହେଇଗଲା, ମହାପ୍ରଭୁଙ୍କୁ ଆପଣ ସ୍ମରଣ କରିଥିଲେ, କେବେ ସେ ଦିନ ଆସିବ, କେବେ ସେ ଡୋରି ଲାଗିବ, ଧର୍ମପତ୍ନୀ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବେ ରତ୍ନ ସିଂହାସନରେ, ଆଉ ହବିଷାରଣ ଆପଣ ଉଦ୍ଯାପିତ କରିବେ? ସବୁଠୁ ବଡ଼ ଦୁଃଖ ଲାଗୁଛି ଆଜ୍ଞା, ଯଦି ଆଇନଟା ହେବ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ଏହା ନାହିଁ ଯେ ମୋ ପାଇଁ ଗୋଟେ ଆଇନ ଅନ୍ୟମାନଙ୍କ ପାଇଁ ଗୋଟେ ଆଇନ। ଯଦି ଫୁଲ ତଳା ବାଲା ଯାଇକି ଦର୍ଶନ କଲେ, ବୁଝିବା ଗଲା, ପୁଣିଆ ଗଲା, ଲେଡ଼ିଜ୍ ପୋଲିସ ଅଫିସର ଗଲେ, ମୋ ସାମ୍ନା ଯଦି ସମସ୍ତେ ଦର୍ଶନ କରିପାରୁଛନ୍ତି, ସେଠି ମୋ ସ୍ତ୍ରୀଟା ଦେଇ ଦର୍ଶନ କରିପାରୁନି, ତା'ଠୁ ବଡ଼ ଆଉ ଦୁଃଖର ବିଷୟ କିଛି ନାହିଁ। ପ୍ରଶାସନକୁ ବାରମ୍ବାର ବି ମୁଁ ଏବେ ଗତ 4 ଦିନ ତଳେ ନୀତି ପ୍ରଶାସକ ମୋତେ ଡାକିଥିଲେ ନାଗାର୍ଜୁନ ବିଷୟରେ କିଛି ମୋଠୁ ଷ୍ଟେଟମେଣ୍ଟ ନେବା ପାଇଁକା, ମୁଁ ବି ତାଙ୍କୁ ଯାଇକି ଏଇ ବିଷୟରେ ବି ଅନୁରୋଧ ବି କରିଥିଲି, ସାର୍ ମୋତେ ଟିକିଏ ପରମିସନ ଦିଅନ୍ତୁ, ମୋ ସ୍ତ୍ରୀଟା ଦର୍ଶନ କରିପାରୁନି, ଖାଇପାରୁନି ନା, ଆମ ଘରେ ବହୁତ କଷ୍ଟରେ ଆମେ ରେକର୍ଡ ରାଇଟ୍, ତାଙ୍କୁ ବି ନିଜେ କହିଲେ କ'ଣ ରେକର୍ଡ ରାଇଟ୍ ଥିଲେ ବି ଆମେ କୋଭିଡ଼ ପାଇଁ ଆମେ ଛାଡ଼ିପାରିବୁ ନାହିଁ, ଯଦି ମୋ ପାଇଁ କୋଭିଡ଼ ହେଉଛି ତାହେଲେ ପୋଲିସ ଅଫିସର ପାଇଁ କୋଭିଡ଼ ନାହିଁ, ଆଉ ଆପଣଙ୍କୁ ଯେଉଁମାନେ ଫୁଲ ଦେଉଛନ୍ତି ତାଙ୍କ ପାଇଁ କୋଭିଡ଼ ନାହିଁ, କୋଭିଡ଼ କ'ଣ ମୋ ପାଇଁ ଏକୁଟିଆ କଟକଣା ଆରମ୍ଭ ହେଉଛି? ହବିଷ ଗ୍ରହଣର ପରମ୍ପରା କ'ଣ? କେବେଠାରୁ ଆପଣ ହବିଷ ଗ୍ରହଣ କଲେ? ସ୍ୱାମୀ ସ୍ତ୍ରୀ ହବିଷ ଗ୍ରହଣ କଲେ, ପିଲାମାନେ ମଧ୍ୟ ହବିଷ ଗ୍ରହଣ କଲେ, ବହୁତ ଆମେ ଯାହା ଭାବୁଛୁ ଦଶହରାକୁ ଯେତେବେଳେ ବେଶ ଅନୁକୂଳ କରାଗଲା, ସେବେଠାରୁ ନା ତା ପୂର୍ବରୁ ମଧ୍ୟ ଆପଣ କଲେଣି? ଆଜ୍ଞା, ତା ପୂର୍ବରୁ ଆମେ କରିଥିଲୁ, କାରଣ ଆମ ଘରେ ବି ଦୁର୍ଗା ପୂଜା ହୁଏ, ତା ପୂର୍ବରୁ ଆମେ ବି ଆଜ୍ଞା ହବିଷ ଗ୍ରହଣ କରିଥିଲୁ 8 ପୂଜାଠୁ। ସେଇଦିନଠୁ ଆମେ କିନ୍ତୁ ସଂକଳ୍ପ କଲୁ, 2 ଜଣଯାକ ଦଶହରା ଦିନଠୁ ଆମେ 2 ଜଣଯାକ ସମସ୍ତେ ସଂକଳ୍ପ କରିଥିଲୁ ପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ କେମିତି ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥିପାଇଁ ଆମେ ସଂକଳ୍ପ କରିଥିଲୁ। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ, ତାଙ୍କ ଦୟାରେ ବେଶ ବହୁତ ସୁରୁଖୁରୁରେ ଅନୁଷ୍ଠିତ। ବଳରାମ ବାବୁ, ନାଗାର୍ଜୁନ ବେଶ ତ ସାରା ଦୁନିଆ ଦେଖିଲା ସୁରୁଖୁରୁରେ, ବିରାଟ ପାଟପଟୁଆରେ ଗଲା ମହାପ୍ରଭୁଙ୍କ ବେଶ, ଅତ୍ୟନ୍ତ ସୁରୁଖୁରୁରେ ହେଲା, କାରଣ ନିଷ୍ଠାପର ସହିତ, ନିଷ୍ଠାର ସହିତ ହବିଷାରଣ ଗ୍ରହଣ କରି ଆପଣ ବେଶ ସାମଗ୍ରୀ କରିଥିଲେ, ପାରମ୍ପରିକ ସେବା ଇଏ। କିନ୍ତୁ ଧର୍ମପତ୍ନୀ ଟିକେ ଯାଇପାରୁନାହାନ୍ତି ରତ୍ନ ସିଂହାସନରେ, ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିପାରୁନାହାନ୍ତି, ଏହାଠୁ ବଡ଼ ଦୁଃଖ ଆଉ ବୋଧ ହୁଏ କିଛି ନାହିଁ ଆପଣଙ୍କ ଜୀବନରେ। ସେଟା ବହୁତ ଦୁଃଖ ଲାଗୁଛି, ଏତେ ଏତେ ଲୋକ ଯାଇପାରୁଛନ୍ତି ଦର୍ଶନ କରିପାରୁଛନ୍ତି, ମୁଁ ସ୍ତ୍ରୀଟା ଯାଇପାରୁନି, କିନ୍ତୁ ସେ ଯଦି କହିଲେ ସେମାନେ ଯଦି ଡ୍ୟୁଟି ଦର୍ଶନ କରିପାରୁଛନ୍ତି, ଏଇଟା ମୋ ବି ମୋତେ ପ୍ରଭୁ ଗୋଟେ ଛୋଟ ଡ୍ୟୁଟି ଦେଇଛନ୍ତି ନା ନାହିଁ, ମୁଁ ବି ଗୋଟେ ଡ୍ୟୁଟିରେ ବି କିଛି ଥିଲି, ଯଦି ମୁଁ ଜଣେ ସେବାୟତ ହେଇକିରି ମୋ ସେବାୟତ ପାଇବା ଜଣେ ସ୍ତ୍ରୀ ଲୋକ ଯାଇପାରୁନାହାନ୍ତି, ତା'ଠୁ ପରେ ଦୁଃଖର ବିଷୟ କିଛି ନାହିଁ। ଆଉ ଦଶହରା ଦିନ ସେ ମାହୋଲ ଟିକେ ଆମକୁ କହିବେ, ଆମ ଦର୍ଶକ ଜାଣିବାକୁ ଚାହିଁବେ, ଦଶହରା ଦିନ ମ୍ୟାଡ଼ାମ୍ ବସିଥିଲେ କର୍ତ୍ତା ହେଇକିରି, ସେ ବିଷୟରେ ଟିକେ କୁହନ୍ତୁ। ଆଜ୍ଞା, ଦଶହରା ଦିନ ଆଜ୍ଞା ତା ପୂର୍ବଦିନ ରାତିରୁ ଆମେ ପୁରା କେମିତି ପୂଜା ହେବ ସେଥିପାଇଁ ବହୁତ ଇଏ ଲାଗି ପଡ଼ିଥିଲୁ। ଦଶହରା ଦିନ ସକାଳୁ ଆଜ୍ଞା 6ଟାରେ ଆଜ୍ଞା ପୂଜା ଆରମ୍ଭ ହେଲା, ଦିନ 11ଟା ପର୍ଯ୍ୟନ୍ତ ପୂଜା ଚାଲିଥିଲା, ଆପଣ ବି ମିଡ଼ିଆରେ ବି ସମସ୍ତେ ବି ଦେଖିଥିବେ ବି, ଆମେ ସ୍ୱାମୀ 2 ଜଣ ବସିକି ସେଠି ଅନୁକୂଳ ବି ଆରମ୍ଭ କରିଥିଲୁ। ଯାହା ହଉ ଆଜ୍ଞା, ବହୁତ ବି ଭଲରେ ସବୁ ଜିନିଷ ହେଲା, ଅନୁକୂଳ ଆଜ୍ଞା ଭଲରେ ହେଲା, ପ୍ରଭୁଙ୍କ ଭେଷ ବି ଠିକ୍ଠାକ୍ ହେଇଛି, ଯାହା ବି ଜଗନ୍ନାଥ ଆଶୀର୍ବାଦ, ତାଙ୍କ କୃପା ଆଜ୍ଞା ସବୁ ହେଉଛି। ମୁଁ ବି ଭାବୁଛି ଏଇଟା ଜଗନ୍ନାଥ ବୋଧେ ମୋ ପାଇଁ କିଛି ପରୀକ୍ଷା ବୋଧେ ଅଛି ବୋଲି ମୁଁ ଆଶା ବି କରୁଛି। ଶେଷ ପ୍ରଶ୍ନ ମୋର ରହିବ, କ'ଣ ପ୍ରଶାସନକୁ ଆପଣ ଅନୁରୋଧ କରିବେ, କେତେ ଶୀଘ୍ର ଯୁଦ୍ଧକାଳୀନ ଭିତରେ ଧର୍ମପତ୍ନୀଙ୍କୁ ରତ୍ନ ସିଂହାସନକୁ ଛଡ଼ାଯାଉ, ଚର୍ମଚକ୍ଷୁରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ହବିଷକୁ ଉଦ୍ଯାପିତ କରନ୍ତୁ, ପିଲାମାନେ ମଧ୍ୟ ହବିଷକୁ ଉଦ୍ଯାପିତ କରନ୍ତୁ? ମୁଁ ଆଜ୍ଞା, ଆମ ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି, ଆଉ ନୀତି ପ୍ରଶାସକ ଅଛନ୍ତି, ଆମ ଯିଏ କଲେକ୍ଟର ଅଛନ୍ତି, ସମସ୍ତଙ୍କୁ ଆଜ୍ଞା ମୋ ବି ଗୋଟେ ରିକ୍ୱେଷ୍ଟ, ମୋତେ କେମିତି ମୋ ସ୍ତ୍ରୀକି କେମିତି ପରମିସନ ମିଳୁ ଦର୍ଶନ କରିବା ପାଇଁକା, ମୁଁ ବି ଲିଖିତ ଆକାରରେ ବି ଦେଇଛି, ପ୍ଲସ୍ ବି ଯାଇକି ବି ଭଲ ଭଲ ଦେଖାଇକି ବି ତାଙ୍କ ବି ରିକ୍ୱେଷ୍ଟ ବି କରିଛି। ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଥିଲେ ଚକ୍ରକୋଟ ବଳରାମ ଖୁଣ୍ଟିଆ ଏବଂ ତାଙ୍କ ଧର୍ମପତ୍ନୀ ଥିଲେ, ଯିଏକି ଦଶହରାରେ ପବିତ୍ର ନାଗାର୍ଜୁନ ବେଶର ଅନୁକୂଳରେ କର୍ତ୍ତା ହେଇକରି ବସିଥିଲେ। ନିଶ୍ଚିତ ଭାବରେ ରେକର୍ଡ ଅଫ୍ ରାଇଟ୍ସ କହୁଛି ସେମାନେ ନାଗାର୍ଜୁନ ବେଶ ପରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଯାଇକି ଦର୍ଶନ କରିବେ ଏବଂ ତାପରେ ତାଙ୍କର ହବିଷାରଣକୁ ଉଦ୍ଯାପିତ କରିବେ। ତେବେ ଆମେ ଆଶା ରଖିବା ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ଏମାନଙ୍କୁ ଅନୁମତି ଦେବ, ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ଧର୍ମପତ୍ନୀଙ୍କୁ ଅନୁମତି ଦେବ, ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ସେ ଦର୍ଶନ କରିବେ ଏବଂ ତାଙ୍କର ଯେଉଁ 1 ମାସ ପର୍ଯ୍ୟନ୍ତ ଯେଉଁ ହବିଷାରଣ ବର୍ତ୍ତମାନ ସୁଦ୍ଧା ବି ସେ ଗ୍ରହଣ କରୁଛନ୍ତି, ସେ ହବିଷାରଣକୁ ଉଦ୍ଯାପିତ କରିବେ।
पुरी रू वीडियो जनरेशन सनातन का आलोक आशुतोष अर्गस न्यूज।